ବର୍ଷକୁ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ ଲଗେଇକି ଘରେ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମକର ଚାଉଳ। ମକର ଚାଉଳ କରିବା ପାଇଁକା ମୁଁ ନେଇଛି 150 ଗ୍ରାମ ଚାଉଳ। ଚାଉଳକୁ ଆମେ ପାଣିରେ ଘଣ୍ଟେ ପର୍ଯ୍ୟନ୍ତ ବତୁରେଇକି ଛାଡ଼ିଦେବା। ଘଣ୍ଟେ ହେଇଗଲାଣି। ଏବେ ଆମେ ଚାଉଳକୁ ଦେଖିବା। ଚାଉଳ ଭଲ ଭାବେ ବତୁରି ଗଲାଣି। ଏବେ ତାକୁ ଭଲ ଭାବେ ମକଚିକି ଧୋଇବା। ଚାଉଳକୁ ଭଲ ଭାବେ ମକଚିକି ମୁଁ ଧୋଇ ଦେଇଛି। ମକର ଚାଉଳ କରିବା ପାଇଁକା ମୁଁ ନେଇଛି ଏଇସବୁ ସାମଗ୍ରୀ। ନଡ଼ିଆ ନେଇଛି, ବେଦେନା ନେଇଛି ବା ଡାଳିମ୍ବ, ସେଉ ନେଇଛି, କଦଳୀ ନେଇଛି, ମୁଆଁ ନେଇଛି, କ୍ଷୀର ନେଇଛି, ସର ନେଇଛି, ଗୁଡ଼ ନେଇଛି, ଖୁଆ ନେଇଛି, ଛେନା ନେଇଛି, ଗୋଲମରିଚ ନେଇଛି, ଗୋଟା ଗୋଲମରିଚ ତାକୁ ଆମେ ଚୁରିବା, ଆଉ ଗୁଜୁରାତି ନେଇଛି। ଏହିସବୁ ସାମଗ୍ରୀ ମୁଁ ମକର ଚାଉଳ କରିବା ପାଇଁକା ନେଇଛି। ଆପଣମାନଙ୍କୁ ଯେମିତି ଆକାର ସୁବିଧା ସେଇ ଅନୁସାରେ ନେଇକି ମକର ଚାଉଳ କରିପାରିବେ। ମୁଁ ଖାଲି ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେବା। ସେଥିରେ ଆମେ ଗୋଲମରିଚ ଦେଇଦେବା, ଗୁଜୁରାତି ଦେଇଦେବା, ତାକୁ ଭଲ ଭାବେ ଗୁଣ୍ଡ କରିଦେବା। ମକର ଚାଉଳ କରିବା ପାଇଁକା ମସଲା ଆମର ତିଆରି ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଆଉ କିଛି କାଜୁ ଆଉ ଖିସମିସ ନେଇଛି, କହିବାକୁ ଭୁଲି ଯାଇଥିଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେବା। ସେଥିରେ ଆମର ଅରୁଆ ଚାଉଳକୁ ଅଳ୍ପ ବାଟିଦେବା। ଚାଉଳକୁ ଆମେ କ୍ଷୀରରେ ବାଟିବା। ପୁରା ପାଲିସ କରିକି ବାଟିବେନି, ଟିକେ ଖଦଡ଼ ରହିବ। ଚାଉଳକୁ ଆମେ ଏମିତି ହିଁ ବାଟିଛେ। ସେଥିରେ ଆମେ କ'ଣ କରିବା ନା, କୋରିକି ରଖିଥିଲି ନଡ଼ିଆ ସେଥିରେ ଦେଇଦେବା। ଦେଇକି ଆଉ ଗୋଟେ ରାଉଣ୍ଡ ବୁଲେଇଦେବା। ନଡ଼ିଆଟା ଚାଉଳ ସାଙ୍ଗରେ ଆମର ମିଶିଯିବ ଯେମିତି। ଚାଉଳ ନଡ଼ିଆ ଆମର ବାଟି ହେଇଗଲାଣି ମକର ଚାଉଳ କରିବା ପାଇଁକା। ଏବେ କାଢ଼ିଦେବା। ଏବେ ଆମେ ମୁଆଁକୁ ଭାଙ୍ଗିକି ତାକୁ ମକର ଚାଉଳରେ ଦେଇଦେବା। ନଡ଼ିଆ ଆପଣ ବାଟି ଦେଇକି ନେଇପାରିବେ ଏମିତି, ନହେଲେ ମକର ଚାଉଳ ହେଲା ପରେ ନଡ଼ିଆ ଦେଇପାରିବେ। ସେକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ସେଥିରେ ଦେଇଦେବା। ଛେନାକୁ ଦେଇଦେବା, ଖୁଆକୁ ଦେବା, ଗୁଡ଼କୁ ଦେଇଦେବା। ମିଠା ଆପଣଙ୍କ ଅନୁସାରେ ନେଇପାରିବେ। ଆପଣ ଚାହିଁଲେ ଚିନି ବି ନେଇପାରିବେ। ସର ଦେଇଦେବା। କିସମିସ ଦେଇଦେବା। ବେଦେନା ଦେଇଦେବା। କାଜୁ ଦେଇଦେବା। ମସଲା ଆମେ ମକର ଚାଉଳ ପାଇଁ ମସଲା ବାଟିକି ରଖିଥିଲେ ନା, ମସଲା ଦେଇଦେବା। ଆବଶ୍ୟକ ଅନୁସାରେ ମସଲା ନେବେ, ଯେତିକି ଆପଣ ରାଗ ଖାଇବେ ସେହି ଅନୁସାରେ ଗୋଲମରିଚ ପକାଇବେ। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା ଚାଉଳ ସାଙ୍ଗରେ। ମକର ଚାଉଳରେ ଟିକେ ଗୋଲମରିଚ ଟିକେ ଅଧିକା ହେଲେ, ଗୁଜୁରାତି ଗୋଲମରିଚ ଟିକେ ଅଧିକା ହେଲେ ଟିକେ ଭଲ ଲାଗେ ଖାଇବାକୁ। ଆଉ ଟିକେ ଗୋଲମରିଚ ଗୁଣ୍ଡା ଗୁଜୁରାତି ଗୁଣ୍ଡା ମୁଁ ଦେଇଦେଇଛି। ସଭା ପଛରେ କଦଳୀ କେମିତି କାଟିକି ରଖିଛି ଦେଇଦେବା।
ମକର ଚାଉଳ ଆମର ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମେ ଘର ଠାକୁରଙ୍କୁ ଭୋଗ କରିବା। ବହୁତ ସୁନ୍ଦର ଭାବେ ମକର ଚାଉଳ ଆମର ହେଇଗଲା। ଖାଇବାକୁ ବି ବହୁତ ଭଲ ଲାଗେ। ମକର ଚାଉଳ ଯଦି ମୋର ଭଲ ଲାଗୁଛି ନା ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।